छोट पिला भाभी मोर उड़ानी मजा ओडिया रु पड़ी गजा हमें ओडिया रु पड़ी गजा आज्ञा छोट पिला हेले क्यों हेला बुद्धिटा पर अलग प्रकार आज का डेट रे 2022 रे पिला जन्म हेले हेले जानी दोची क्यों मोबाइल क्यों इंटरनेट क्यों भल क्यों मंद सब पूरा अपडेट अरे स्कूल रे पाठ पढ़ुवा पिला से पुणी स्मार्ट सिटी रो पिला से पर मुंडरे चीफ नहीं कि जन्म होते सब पूरा अपडेट होके जब तुम हईराण में पकेब शे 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 केवा बाणटा पूरा डी ভাঙ্গি গলা আসিকি পুরা বিচ রোড্রে আপনার ভাবিবে কি পিলা মানে বিচ রোড্রে বসছেন চাঁদিনীটা হসি হসি কৌছি হসিকি কৌনি আজ্ঞা দুঃখ প্রকাশ করে কৌছি কিন্তু থরে আপনার দেখুন ଆଜ୍ଞା ପିଲାମାନଙ୍କ ଗୁରାଳି ଦେଖିଲେ ଆପଣମାନେ ବି ଚିନ୍ତା କରିବେ ଏଇ ବୟସରେ ତାଙ୍କେ କେମିତି ଧାରଣାରେ ବସିଛନ୍ତି ତାଙ୍କେ ପରମିସନ୍ କେମିତି ଦେଲା ଆଉ ଏଇ ଛୋଟ ଛୋଟ ପିଲାମାନେ ପାଠ ପଢ଼ିବା ବୟସରେ ପୁଣି ପାଠ ପଢ଼ିବା ଜାଗାରେ ମାନେ ଶିକ୍ଷା ଅନୁଷ୍ଠାନ ସାମ୍ନାରେ ତାଲା ମାରିକି କେମିତି ବସିକି ଏଠି ହୋ ହାଲ୍ଲା କରୁଛନ୍ତି ଆଜ୍ଞା ସିଏ ବିଲୁକୁଲୁ ହୋ ହାଲ୍ଲା କରୁନାହାନ୍ତି କି ସିଏ କାହା ବିରୁଦ୍ଧରେ ସେଠି ନାରା ଲଗାଉନାହାନ୍ତି ସେ ନିଜର ହକ ପାଇଁ ସରକାରଙ୍କ ପାଖରେ ଗୁହାରି କରୁଛନ୍ତି ଆଉ କ'ଣ କରୁଛନ୍ତି ଶୁଣନ୍ତୁ ବହୁତ ଗନ୍ଧ ହେଉଛି କ୍ଲାସ୍ରେ ପିଲାମାନେ ବସିପାରୁନାହାନ୍ତି ଖାଇପାରୁନାହାନ୍ତି ଏବେ ରିସେଣ୍ଟଲି ଗୋଟେ ପିଲାର ମୁଣ୍ଡ ବୁଲେଇ ସେ ବେହୋସ ହୋଇପଡ଼ିଲା ଆମେ ସକାଳ 8:30 ଆସିକି ଏଠି ଧାରଣାରେ ବସିଥିଲୁ ଯେ ସେ କମ୍ପୋଷ୍ଟ ଖଟଟିକୁ ବନ୍ଦ କରନ୍ତୁ ନହେଲେ ଆମେ ଏଠୁ ଧାରଣାରେ ଉଠିବୁନୁ କେଡ଼େ କଥା ସତେ ନା ମିଛା ବା ଟିକେ ଦେଖି ଆଇବା ଇଲୋ ସତେରେ ବା ଏଇଠି ସବୁଯାକ ଅଳିଆ ଆବର୍ଜନାକୁ ଖତ କରିବା ପାଇଁ କି କମ୍ପାନୀ କାଢ଼ିଛନ୍ତି ଆଉ ଆଉ ତାଙ୍କେ ଗନ୍ଧ ହେବନି ଆଜ୍ଞା ରାସ୍ତା କଡ଼ରେ ଯଦି ଡଷ୍ଟବିନ୍ 3-4 ଘଣ୍ଟାରୁ ଅଧିକା ରହିଯାଉଛି କି 2-3 ଦିନ ରହିଯାଉଛି ଉପାୟ ବର୍ଷା ପାଣି ପଡ଼ିଲେ ରାସ୍ତାରେ ଯାଇ ହେବନି ବହୁତ ବାନ୍ତି ବାହାରିଯିବ ସେଠି ପିଲାମାନେ ପାଠ ପଢ଼ୁଛନ୍ତି ସେଇଠି କୁନି କୁନି ଛୁଆ ଗୁଡ଼ାକ ସେଇଠି ଖାଇବେ ସେଇଠି ପିଇବେ ସେଇଠି ରହିବେ ଦିନ ସାରା ସେଇ କ୍ଲାସ୍ରେ ବସି ପାଠ ପଢ଼ିବେ ଆଜ୍ଞା ଆପଣ ନିଜେ କୁହନ୍ତୁ ଯଦି ଡମ୍ପିଙ୍ଗ ଆର୍ଟଟା ସେଇ ସାଇଡ଼୍ରେ ରହିବ ତାଙ୍କେ କେମିତି ସେଠି ଖାଇବେ ପିଇବେ ରହିବେ ହେଇଠି ସେ ଝିଅ କହିଲେଣି ସେ ବେହୋସ ହୋଇଯାଇଥିଲେ ବର୍ଷେଲାଣି ଆମେ ସେ ନବମରୁ ପଢି ପଢିକି ଆସୁନୁ ମାନେ ଏତେ ସ୍ମେଲ୍ ହେଲାଣି ଆମେ ତମେ ଛୋଟ ପିଲାମାନଙ୍କର ବେହୋସ ହୋଇଯାଉଥିଲେ ରିସେସ୍ ଟାଇମ୍ରେ ଖାଇପାରୁନଥିଲେ ବାନ୍ତି ବାନ୍ତି ତାଙ୍କର ହେଉଥିଲା ତ ଆମେ କେମିତି ପାଠଶାଠ ପଢ଼ିବୁ ସେଠି ତାପରେ ପରୀକ୍ଷା କେତେ ହେଲାଣି ତା ଭିତରେ ସବୁ ହେଡ୍ ଅଫିସର ସବୁ ଆସିଛନ୍ତି ବର୍ଣ୍ଣ ମହୋତ୍ସବ ଟାଇମ୍ରେ କେତେ ହେଡ୍ ସାର୍ ଆସିଥିଲେ ଆମେ ତାଙ୍କୁ ବି କହିଥିଲୁ ଆମ ଦିଦି ହେରିକା ସବୁ ମାନେ ଲେଖିକି ଜଣେଇବି ଥିଲେ ସେ ଜମା ମାନେ ପ୍ରତିକାର କଲେନି ତ ଆମେ ବାଧ୍ୟ ହୋଇକି କାଲି ଯେଉଁ ସ୍ମେଲ୍ଟା ହେଲା ତା'ର ପ୍ରତିକାର ପାଇଁ ଆମେ ସେଠି ତେଲ ପକେଇଲୁ ହେ ଭଗବାନ ଆଉ କ'ଣ କରିବା ସରକାର ସତରେ ବିଶ୍ୱାସ କରନ୍ତୁ ଆପଣ ଫେଲ୍ରେ ମାରିଗଲେ ମଝିରେ ଏମିତି ସେଇଠିକୁ ସେ ଯେଉଁ ଦାରୁଠାଙ୍କ ପାଖରେ ଯେଉଁଟା ଥିଲା ତାଙ୍କେ ଉଠେଇକି ସେଠି ଆଉ ପକେଇଲେନି ଲୋକ ହାଉ ହଉନି କି ଆଉ କେଉଁଠି ପକେଇଲେ ରାସ୍ତା କଡ଼ରେ ଏମିତି ଖତରନାକ ସବୁ ଅଳିଆ ଆବର୍ଜନା ଜମିଲା ଯେ ଲୋକମାନେ ଯେଉଁ ସଫା କରୁଛନ୍ତି ତାଙ୍କେ କ'ଣ ପଇସା ବଢ଼େଇଲେନି ବୋଲି ରଖିଦେଲେ ବୋଲେ ବର୍ଷା ହେଇକି ଭୁବନେଶ୍ୱରର ଅବସ୍ଥା ଖରାପ ଏବେ ଆପଣ ଚିନ୍ତା କରନ୍ତୁ ସ୍କୁଲ ପିଲାମାନେ ବି ଆସିକି ନାରା ଦେଲେଣି ଆଜ୍ଞା ତାଙ୍କର ସାଇଟ୍ରେ ଡମ୍ପିଙ୍ଗ ଆର୍ଡ଼ ରଖିଛନ୍ତି ତାଙ୍କେ ଏତିକି ଅବସ୍ଥା ହେଉଛନ୍ତି ଆଜ୍ଞା ଏ ଅବସ୍ଥା କ'ଣ ଖାଲି ପିଲା କହୁଛନ୍ତି ମ୍ୟାଡ଼ାମ ସାର୍ ପରା କହିଲେଣି ଟିଏମ୍ସି ଆସିଷ୍ଟାଣ୍ଟ କମିଶନ କହିଲି ଯେ 3 ଦିନ ଭିତରେ ଯେଉଁ କମ୍ପାଉଣ୍ଡକୁ ଲାଗି ଖତଟା ଯେଉଁ ପଡ଼ୁଛି ସେ 3 ଦିନ ଭିତରେ ସେ ତା ପଛପଟକୁ ନେଇଯିବେ ଆଉ ପଛପଟରେ ଦେଖିବେ ଯଦି ସ୍ମେଲ୍ଟା ପୁଣି ଆସିଲା ତାହେଲେ ତା'ର ଆଉ କ'ଣ ବ୍ୟବସ୍ଥା ସେ କରିବେ ଆଜ୍ଞା ଆପଣ ଲେଖେଇକି ଦେଲା ପରେ ବି କିଏ ଆକା କେମିତି ଶୁଣୁନାହାନ୍ତି ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଆଉ ପୁଣି ସେ କହୁଛନ୍ତି କି ଏଠୁ ନେଇ ପଛରେ ପକେଇବେ ଯଦି କିଛି ନହେଲା ତା'ର ବ୍ୟବସ୍ଥା କରିବେ ସେମାନେ କେମିତି ବୁଝିପାରୁନାହାନ୍ତି ଏଇଠି ଯେଉଁ ପିଲାମାନେ ଆସୁଛନ୍ତି ପାଠ ପଢ଼ିବା ପାଇଁ ସେମାନେ ଛୁଆ ଗୁଡ଼ାକ ଆରେ ତମ ଦୁଆର ମେରେ ଯଦି ଗୋଟିଏ ଦିନର କିଏ ଅଳିଆ ଝାଡ଼ୁ କରି ପକେଇଦେବ ତା ଘରେ ଯାଇକି ଲୁଗା ଖୋସିକି ହଇଲ ହେ ମୋ ଦୁଆର କାହିଁ ପକେଇଲୁ ବୋଇଲେ କହିକି ଝଗଡ଼ା ଆରମ୍ଭ କରିଦେବ ତମେ କ'ଣ ଭୁବନେଶ୍ୱର ସାରାର ଅଳିଆ ଆଣି ସେଠି କମ୍ପୋଜ୍ କରିବା ପାଇଁକି ରଖିବ ସେଠି ପିଲାମାନେ କେମିତି ପାଠ ପଢ଼ିବେ ଆଚ୍ଛା ସେ ପିଲାମାନେ ଖାଇବେ କେମିତି ଯେଉଁ ଦୁର୍ଗନ୍ଧ ହେଉଛି କି ଅବସ୍ଥାରେ ସେ ପିଲାମାନେ ଅଛନ୍ତି ହଁ
ସାର୍ଙ୍କୁ ପଚାରିବି ନା ଆଜ୍ଞା ମୋତେ ଏଠି ଖାଲି ଗୋଟେ କଥା କୁହନ୍ତୁ, ଆପଣ ସବୁଥିରେ ଆଜ୍ଞା କହୁଛନ୍ତି ଆମେ ଏତା କରୁଛୁ ସେତା କରୁଛୁ, ଦୁର୍ଗା ପୂଜା ଭଳିଆ ଏଡ଼େ ବଡ଼ ପୂଜାଟା ଗଲା ଆମର ରାଜ୍ୟର, ହଁ ସେଥିରେ ଆପଣ ସଫେଇ କରିପାରିଲେନି, ହେଇ ଦୀପାବଳି ବି ଚାଲିଗଲା, ପିଲାମାନେ ଆସି ଦାଣ୍ଡରେ ବସିଲେଣି, ଆପଣ କରିବେ କ'ଣ ଚାହୁଁଛନ୍ତି କ'ଣ ଟିକେ କହିଲେ? ଆପଣ କେ ସିଟିର ଗାର୍ବେଜ ଆମକୁ ହିଁ ପ୍ରୋସେସ୍ କରିବା ପଡ଼ିବ, ଆଣ୍ଡ ସମସ୍ତେ ଜାଣିବା କଥା କି ପ୍ରୋସେସ୍ କେମିତି ହେଉଛି। ଆଗରୁ ସବୁ ଆରିଆ ଯାଉଥିଲା ଦାରୁଠେଙ୍ଗା, ଏବେ ବର୍ତ୍ତମାନ ସେ କମି କମି କି ଆମର 100 ଟ୍ରିପ୍ ପର୍ଯ୍ୟନ୍ତ ଆସିଗଲା ପାଖାପାଖି, କେମିତି ଆସିଲା ତ ବାକି ସବୁ ଗାର୍ବେଜ ଏଇଠି ପ୍ରୋସେସ୍ ହେଉଛି। ଆଉ ଖାଲି ପ୍ରୋସେସ୍ ହେଉନାହିଁ, ତାହାର ୱେଷ୍ଟ ଟୁ ୱେଲ୍ଥ କନ୍ସେପ୍ଟରେ ଯାଉଛି, ମାନେ ମୋ ଖତ ତିଆରି ହେଉଛି, ପ୍ଲାଷ୍ଟିକ୍ ଯେଉଁ ହେଉଛି ତାକୁ ବେଲିଂ ମେସିନ୍ରେ ପ୍ଲେସ୍ କରିକି ବିଭିନ୍ନ ଜାଗାରେ ତା'ର ବିକ୍ରି ହେଉଛି। ଇଟ୍ସ ନଟ୍ ଓନ୍ଲି କ୍ଲିନିଂ, ଇଟ୍ ଇଜ୍ ଲାଇଭଲିହୁଡ୍ ଜେନେରେସନ୍ ଅଲ୍ସୋ ଏ ପ୍ରୋସେସ୍ ଭିତରେ। ବଟ୍ ଇଏ ନିଶ୍ଚୟ ଆପଣ ଯେଉଁ କହିଲେ ପିଲାମାନେ ଆଣ୍ଡ ଜାଣିବା କଥା, ସମସ୍ତେ ଜାଣିବା କଥା, ଆଉ ତାଙ୍କର ଯେଉଁ ଡାଉଟ୍ ଅଛି ଆଣ୍ଡ ଯେଉଁ ଅସୁବିଧା ହେଉଛି ତାକୁ ଆମେ ନିଶ୍ଚୟ ଦୂର କରିବୁ। ବାବା ଆପଣ ତ ବଢ଼ିଆ ଚିକିତ୍ସିକା ଜାଗାରେ ବସିଛନ୍ତି, ଆପଣଙ୍କର ତ ସେ ଯେଉଁ ଏସି ପାଖରେ ବାସ୍ନାବାଲା ଟେବ୍ଲେଟ୍ ଲଗେଇ ଦେଇଥିବେ ତ ଆପଣ ଫିଲ୍ କରିପାରନ୍ତି। ଦିନେ ଯାଇକି ନିଜେ ବସନ୍ତୁ କି ନିଜେ ନିଜ ପିଲାକୁ ସେଇଠି ପାଠ ପଢ଼ିବାକୁ ଛାଡ଼ନ୍ତୁ, ତାପରେ ଜାଣିବେ ସେ ପିଲାମାନଙ୍କର ଦୁଃଖ କ'ଣ। ଆଜ୍ଞା ସତ କଥା, ଏ ବଡ଼ ଲୋକମାନେ କେବେ ଆଜ୍ଞା ବୁଝିପାରିବେନି ଗୋଟେ ମିଡ଼ିଲ୍ କ୍ଲାସ୍ କି ଗୋଟେ ଗରିବ ଫ୍ୟାମିଲିର ଦୁଃଖ। ଯେଉଁ ପିଲାମାନେ ସେଠି ପାଠ ପଢ଼ିବାକୁ ଯାଉଛନ୍ତି ତାଙ୍କ ପାଖରେ ଆଉ କିଛି ମାତ୍ର ଚାରା ନାହିଁ, ସେମାନେ ସେଇଠି ପାଠ ପଢ଼ିବେ, କିନ୍ତୁ ଯେଉଁମାନେ ସେଠି ଡମ୍ପିଙ୍ଗ ଆର୍ଟ ବନେଇଛନ୍ତି ତାଙ୍କୁ ଆଜ୍ଞା ବିଶ୍ୱାସ କରନ୍ତୁ ସାଲ୍ୟୁଟ୍। ଟ୍ୟାଲେଣ୍ଟ ଅଛି ଲୋକମାନଙ୍କର, ତମ ଘର ଦ୍ୱାରା ମାନେ ନେଇକି ବସଉ ନା, ଏଇଠି ସ୍କୁଲ ସାଇଡ଼ରେ କେମିତି ବସେଇଛ? ଆଉ ପୁଣି ମ୍ୟାଡ଼ାମ ହେଇ ଯେମିତି କହିଲେ ଯେ କହୁଛନ୍ତି ପଛପଟକୁ ନେଇଯିବେ, ପୁଣି ଯଦି ଗନ୍ଧ ହବ ତାପରେ ଚିନ୍ତା କରିବେ, ତମ ଚିନ୍ତାଧାରାକୁ ଜୁହାର ଭାଇ। ବିଏମ୍ସି ଆସିଷ୍ଟାଣ୍ଟ କମିଶନର କହିଲେ ଯେ 3 ଦିନ ଭିତରେ ଯେଉଁ କମ୍ପାଉଣ୍ଡକୁ ଲାଗି ଖତଟା ଯେଉଁ ପଡ଼ୁଛି ସେ 3 ଦିନ ଭିତରେ ସେ ତା ପଛପଟକୁ ନେଇଯିବେ, ଆଉ ପଛପଟରେ ଦେଖିବେ ଯଦି ସ୍ମେଲ୍ଟା ପୁଣି ଆସିଲା ତାହେଲେ ତା'ର ଆଉ କ'ଣ ବ୍ୟବସ୍ଥା ସିଏ କରିବେ। ଭାଇ ଆପଣମାନେ ଯାହା କରୁଛନ୍ତି କରନ୍ତୁ, ଏ କୁନି କୁନି ପିଲାମାନେ ସେଠି ପାଠ ପଢ଼ିବାକୁ ଆସୁଛନ୍ତି, ତାଙ୍କ ଭବିଷ୍ୟତର କଥା, ତାଙ୍କ ଦେହ ଖରାପର କଥା, ଆଉ ଏବେ ଯେମିତି ଛୋଟ ଛୋଟ କଥାରେ ସବୁ ଜିନିଷର ଇନଫେକ୍ସନ୍ ହେଇଯାଉଛି, ନାଇଁ ନାଇଁ ବୋଲେ କାଲି କାର ପିଲାର ଜୀବନଟା ଚାଲିଯିବ, ମାତ୍ର ଆପଣମାନେ କେହି ଯାଇ ତାଙ୍କ ଘରେ ଛିଡ଼ା ହେବେନି। ଆଗରୁ ସବୁ ଆରିଆ ଯାଉଥିଲା ଦାରୁଠେଙ୍ଗା, ଏବେ ବର୍ତ୍ତମାନ ସେ କମି କମି କି ଆମର 100 ଟ୍ରିପ୍ ପର୍ଯ୍ୟନ୍ତ ଆସିଗଲା ପାଖାପାଖି, କେମିତି ଆସିଲା ତ ବାକି ସବୁ ଗାର୍ବେଜ ଏଇଠି ପ୍ରୋସେସ୍ ହେଉଛି। ଆଉ ଖାଲି ପ୍ରୋସେସ୍ ହେଉନାହିଁ, ତାହାର ୱେଷ୍ଟ ଟୁ ୱେଲ୍ଥ କନ୍ସେପ୍ଟରେ ଯାଉଛି। ସେ ପୁଣି ମହାନଗର ନିଗମ ସରକାରୀ ଉଚ୍ଚ ବିଦ୍ୟାଳୟ ଭୁବନେଶ୍ୱର, ଧନ୍ୟବାଦ। ଆଜ୍ଞା ଯଦି ଏଇଠିକାର ଅବସ୍ଥା ଏମିତି ତାହେଲେ ରୁରାଲ କଥା ତ ଭୁଲି ଯାଆନ୍ତୁ। ଆଶା କରୁଛି ଏ ପିଲାମାନେ ଯେଉଁ ଧାରଣାରେ ବସିଛନ୍ତି ସେଥିରେ ମାତ୍ର ତାଙ୍କର ପାଠପଢ଼ା ନଷ୍ଟ ହେଉଛି, ସେମାନେ ଆଗକୁ ଯାଇ ଭଲ କାମ କରିବା ଜାଗାରେ ଏଇସବୁର ଆଦତ ନ ପଡ଼ିଯାଉ, ଦୟାପୂର୍ବକ ସେଠୁ ଡମ୍ପିଙ୍ଗ ଆର୍ଟଟି ଉଠେଇ ନିଅନ୍ତୁ। ଆଶା କରୁଛି ଏଇ କଥାରେ ଆପଣମାନେ ବି ମୋତେ ସହମତ ଦେଉଥିବେ, ହେଲେ ସରକାର କେତେ ସହମତ ଦେବେ, କେତେ ଜଲ୍ଦି ଏଇଟାକୁ କାର୍ଯ୍ୟକାରୀ କରିବେ, କେତେ ଜଲ୍ଦି ପିଲାମାନେ ତାଙ୍କ ଧାରଣାରୁ ଉଠିବେ, ସେଇଟା ଖାଲି ଦେଖିବାକୁ ବାକି ରହିଲା।